ନମସ୍କାର, ମୁଁ ମାନସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍ ବକ୍ସକୁ। ଆଜି ହେଉଛି 5 ଅକ୍ଟୋବର। ଚାଲନ୍ତୁ, ଜଲ୍ଦି ଜଲ୍ଦି ନଜର ପକାଇଦେବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ନ୍ୟୁଜ୍ ଆସୁଛି, ଭସାଣିରେ ଢେଲା ମାଡ଼ ଖାଇ ଡିସିପି ଗୁରୁତର। କଟକର ଦୁର୍ଗା ମେଢ଼ ଭସାଣି ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇ ଉଭୟଙ୍କ ଭିତରେ ଢେଲା ଓ କାଚ ବୋତଲ ମାଡ଼ କରାଯାଇଛି। ଏଥିରେ ଛଅ ଜଣ ଆହତ ହେବା ସହ ଏଥିରେ ଡିଏସ୍ପି ଋଷିକେଶ ଖିଲାର ବି ଗୁରୁତର ଭାବରେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବ ରାତିରେ ଦରଘା ବଜାର ଥାନା ଅଞ୍ଚଳରେ ଗଣ୍ଡଗୋଳ ପରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିମାଡ଼ ମଧ୍ୟ କରିଥିଲା। ଶୋଭାଯାତ୍ରାରେ ବାଜୁଥିବା ଗୀତକୁ ସ୍ଥାନୀୟ ଲୋକ ବିରୋଧ କରିବାରୁ ଏକ ନିର୍ଦ୍ଦିଷ୍ଟ ଦିଗରୁ ଢେଲା ଓ ପଥର ମାଡ଼ ହୋଇଥିଲା। ଢେଲା ପଥର ଆକ୍ରମଣକୁ ନେଇ ଧାରଣାରେ ବସିଛନ୍ତି ଶତାଧିକ ପୂଜା କମିଟି ସଦସ୍ୟ। ଢେଲା ପଥର ଆକ୍ରମଣ ପରେ ମେଢ଼ ପଛକୁ ନେବାକୁ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଆକ୍ରମଣକାରୀଙ୍କ ଗିରଫଦାରୀ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୂଜା କମିଟି ସଦସ୍ୟ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଏସ୍ଆଇ ପରୀକ୍ଷାରେ ଆସିଛି ଏକ ବଡ଼ ଅପଡେଟ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମିଳିଲା ତଦନ୍ତ ଦାୟିତ୍ୱ। ଏହି ମାମଲାର ତଦନ୍ତ ପାଇଁ ଡିଏସ୍ପି ରତ୍ନପ୍ରଭାଙ୍କୁ ସୁପରଭାଇଜ କରିବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିଲ କୁମାର ବେହୁରିଆ। ଗଞ୍ଜାମ ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ମାମଲାର ତଦନ୍ତ ପାଇଁ ବିଧିବଦ୍ଧ ଭାବରେ ନୋଟିସ ଜାରି ହୋଇଛି। କିଙ୍ଗପିନ୍ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତିକୁ ଧରିବା ପାଇଁ ତନାଘନା ଚଳାଇଥିଲେ ବି ଦୁହେଁ ଫେରାର ଅଛନ୍ତି। ଚାଲନ୍ତୁ ଧ୍ୟାନ ଦେବା ଆଜିର ପରବର୍ତ୍ତୀ ନ୍ୟୁଜ୍, ଯାହାକି ଟିକେ ସ୍ପେଶାଲ ଅଛି। ଦଶହରାରେ ମଦ ବିକ୍ରିରେ ହେଲା ରେକର୍ଡ ବ୍ରେକ୍। ଦଶହରା ଉତ୍ସବରେ ସାଧାରଣ ଲୋକ ମାତିଥିଲେ ମଧ୍ୟ ମଦୁଆମାନେ ମଦ ପିଇବାକୁ ଭୁଲି ନାହାନ୍ତି। ତେଲେଙ୍ଗାନାର ମଦ ଦୋକାନଗୁଡ଼ିକ ମଧ୍ୟ ଲୋକଙ୍କ ଗହଳିରେ ସଭିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଦଶହରାର ରଙ୍ଗାରଙ୍ଗ ପରିବେଶ ସହିତ ମଦ ବିକ୍ରି ଏକ ନୂତନ ରେକର୍ଡ ଯୋଡ଼ିଛି। ପରିସଂଖ୍ୟାନ ଦର୍ଶାଉଛି ଯେ ଦଶହରାର ଠିକ୍ ପୂର୍ବରୁ 3 ଦିନରେ ତେଲେଙ୍ଗାନାରେ 700 କୋଟି ବା ପ୍ରାୟ 1.2 ବିଲିୟନ ଡଲାରର ମୂଲ୍ୟର ମଦ ବିକ୍ରି ହୋଇଛି। ଅକ୍ଟୋବରରେ ଡ୍ରାଇ ଡେ ଘୋଷଣା ଥିବା ସତ୍ତ୍ୱେ ସେପ୍ଟେମ୍ବର 30ରେ 333 କୋଟିର ମଦ ବିକ୍ରି ହୋଇଥିଲା ଏବଂ ପୂର୍ବ 2 ଦିନରେ 367 କୋଟି ଟଙ୍କାର ମଦ ବିକ୍ରି ହୋଇଥିଲା, ଯାହା 3 ଦିନରେ ମୋଟ 700 କୋଟି ଟଙ୍କାର ବ୍ୟବସାୟ ହୋଇଥିଲା। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଆମ ନ୍ୟୁଜ୍ ପସନ୍ଦ ଆସୁଛି, ତାହେଲେ ଆପଣମାନେ ଲାଇକ୍ ଆଉ ସେୟାର କରିପାରିବେ ଆଉ ଦୟାକରି ସବସ୍କ୍ରାଇବ୍ ବି କରିଦେବେ। ଧନ୍ୟବାଦ।